गोचर जमिरे तयारी हेउछि पीओ क्वार्टर गोचर जगारे सरकारी कि कोनोसी बेसरकारी कार्य होइ परिबो नाही बोली नियम रहिछि किंतु एभली ए नियम को भूली जाइछंती सरकारी कनिष्ठ जंत्री एवं पंचायतर अधिकारी एमानंक निर्देश रे हेछि काम एने ग्रामवासी बारंबार बिजोंको निकटरे अभियोग करथिले मध्य कोनोसी कार्यानुष्ठान होइ नाही सेपटे पंचायत पीओ को एने पचारिबारु सरपंच एवं कनिष्ठ जंत्री को अनुमति रे सेठारे काम आरंभ होइतिबा से कहिछंते अपना जो पीओ क्वार्टरटा होची सेटा तो एकरे गुडे गुचर जागा रे हेची हम सेटा करबा पुरु चंती लेआउट जो जेई जानिबा कथा नियाती से चंती किछि लेआउट न जाने के सेटा करबा पई ऑर्डर दे देले ता पई पीओ भी किछि परिमाण रे दायर होचोंती पीओ भी सेटा को रिस्क न लेनी कई सारे पंचायत ऑफिस रे गुडे गुच्छ जगह रे बेनियम रे कामडा होची हमें सरपंच होती जे माने जानी की भी बेनियम कामडा कर जों तनु हमें से हमें भाबु छु से माने ए टंका को आत्मसात करियो बिल बेनियम रे कर छन तनु हमें अभिचय कर यार तदंत होई पुनपुना तारो कार्यकारी ए नाय मते तो सरपंच देखैले सेटा होदी जगह बोली मते जोठी जगह देखैले मु सेडी लेआउट देली ଏହିପରି ପଞ୍ଚାୟତର ଦାମୋଦର ସାହିଠାରୁ ନିମଡିହା ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତା କାମ ମଧ୍ୟ ଅଧାରେ ରହିଛି ସରକାରୀ ଜାଗାରେ ରାସ୍ତା କରାନଯାଇ ତିଆରି ହୋଇଛି ଲୋକଙ୍କ ଚାଷ ଜମିରେ ଯାହାକୁ ବିରୋଧ କରିବାରୁ କାମ ବନ୍ଦ ରଖିଛନ୍ତି ଗ୍ରାମବାସୀ ଆଉ ସେପଟେ କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକେ ଖାଲି ଏତିକି ନୁହେଁ ରାସ୍ତାରେ ମାଟି ପକାଇବା ପାଇଁ ଜଙ୍ଗଲ ଜାଗାରୁ ମାଟି ଉଠାଇ ଗଛ କାଟି ଜଙ୍ଗଲକୁ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଆଉ ଏଇ ଯେଉଁ ରାସ୍ତାଟା ବର୍ତ୍ତମାନ ହେଇଛି ଏଇ ରାସ୍ତା ଜଙ୍ଗଲ ଜମି ଉପରେ ହେଇଛି ଏଇ ଯେଉଁ ଜଙ୍ଗଲର କିଛି ଗଛକୁ କାଟିକି ରାସ୍ତା କରିଛନ୍ତି ଆଉ ଏଇ ଯେଉଁ ସାଇଟ୍ରୁ ଯେଉଁ ଜାଗାରୁ ଯେଉଁ ମାଟି ଉଠାହେଇଛି ସେଠି ଗଛ ମୂଳରୁ ମାଟି ଉଠାଇକି ଏଠି ରାସ୍ତା ଉପରେ ଢାଳା ହେଇଛି ଯାହାକି ଫଳରେ ଯେଉଁ ଗଛ ମୂଳରୁ ମାଟି ସବୁ ଉଠାହେଇଛି ସେ ଗଛ ଝଡ଼ ବତାସ ବା ପବନ ଫବନ ହେଲେ ନିହାତି ସେ ଗଡ଼ିକି ନଷ୍ଟ ହେବ ଯେଉଁ ରାସ୍ତା ଯେଉଁ ଯେତେବେଳେ ଆରମ୍ଭ ହେଲା ସେତେବେଳେ ବି ଗାଁ କମିଟିକି ପଚରାଯାଇନାହିଁ ଏ ବାବଦରେ ଆମ ୱାର୍ଡ ମେମ୍ବରକୁ ବି ଆମେ ପଚାରିଥିଲୁ ଯେ ଆପଣ ଏ ବିଷୟରେ ଜାଣିଛନ୍ତି କି ନାହିଁ ଏଠି ଯେଉଁ ଜଙ୍ଗଲ ଜମି ଉପରେ ରାସ୍ତାଟା ହେଉଛୁ କିନ୍ତୁ ୱାର୍ଡ ମେମ୍ବର ମଧ୍ୟ ସେ ଜାଣିନଥିଲେ ଜାଣିନାହାନ୍ତି ବୋଲି କହିଲେ ଆମକୁ ଏତିକିରେ ସରିନି ଲୋକଙ୍କର ଦୁଃଖ ସରକାର ଗରିବ ଆଦିବାସୀମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ମନରେଗା ଯୋଜନା ଆରମ୍ଭ କରିଥିଲେ କିନ୍ତୁ ମହାମାରୀ ଭଳି ଦୁର୍ଦ୍ଦିନରେ ରୋଜଗାର ହରାଇଥିବା ଅନେକ ଗ୍ରାମବାସୀ ଏହି ରାସ୍ତା ନିର୍ମାଣରେ କାମ ପାଇନଥିବା ବେଳେ କାର୍ଡଧାରୀଙ୍କ ନାଁରେ ଟଙ୍କା ଉଠିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ କାମ ଦିଆଯାଇଛି କିନ୍ତୁ ଏଠି ଯେଉଁ କାମ ହେଲା ସ୍ଥାନୀୟ ଲୋକ ଏଇ ଲୋକମାନେ ସ୍ଥାନୀୟ ଲୋକ ଏମାନଙ୍କର ଜବ୍ କାର୍ଡ଼ ବି ଅଛି କିନ୍ତୁ ଏମାନେ କାମ ମାଗି ମାଗି ପିଓକୁ ପଞ୍ଚାୟତର ପିଓକୁ GRSକୁ କାମ ମାଗି ମାଗି ଥକି ଯାଇଛନ୍ତି ବରଂ ଗୋଟେ କାମ ଏମାନେ ପାଇନାହାନ୍ତି କିନ୍ତୁ ଯେଉଁ ଧନୀ ଶ୍ରେଣୀୟ ଲୋକ ସବୁ ଜବ୍ କାର୍ଡ଼ ଖୋଲିଛନ୍ତି କୌଣସି ଦିନ ସେମାନେ କାମ କେଉଁଠି ହେଉଛି ବି ସେମାନେ ଜାଣିନଥିବେ ତଦନ୍ତ କଲେ ଆପଣ ଜାଣିପାରିବେ ପ୍ରଶାସନ ତଦନ୍ତ କଲେ ଜାଣିପାରିବ ଯେ ସେ କେଉଁଠି କାମ ସେମାନେ କରିଛନ୍ତି ବି ଜାଣିପାରିବେନି ତାଙ୍କ ନାଁରେ କିନ୍ତୁ ପଇସା ଜବ୍ କାର୍ଡ଼ ପଇସା ପଡ଼ୁଛି ଏବଂ ସେମାନେ ସବୁ ପଇସା ନେଉଛନ୍ତି କିନ୍ତୁ ପ୍ରକୃତରେ ଯେଉଁମାନେ ଗରିବ ହିତାଧିକାରୀ ସେମାନଙ୍କର ଜବ୍ କାର୍ଡ଼ରେ ଆମର ପିଓ GRS JEE କେହି ପକାଉନାହାନ୍ତି ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଦୁର୍ନୀତିରେ ବୁଡ଼ି ରହିଥିବା ଆମ୍ବ ଗାଡ଼ିଆ ପଞ୍ଚାୟତ ଉପରେ କେବେ ଦୃଷ୍ଟି ଦେବ ପ୍ରଶାସନ କେବେ ହେବ କାର୍ଯ୍ୟାନୁଷ୍ଠାନ କେବେ ସରପଞ୍ଚ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ପଦକ୍ଷେପ ନେବ ଜିଲ୍ଲା ପ୍ରଶାସନ ମୟୂରଭଞ୍ଜରୁ ମନୋଜ ବେହେରାଙ୍କ ରିପୋର୍ଟ ଦର୍ଗସ୍ଟିନ୍।